ଶସ୍ତ୍ର ବିଦ୍ୟାରେ ପାରଙ୍ଗମ ହୋଇଛନ୍ତି କୁନି ବ୍ରହ୍ମଚାରୀ। ଭୂମିରେ ଶୋଇ ରହି ପାଦ ଦ୍ୱାରା ବିନ୍ଧୁଛନ୍ତି ସ୍ୱର। ଲକ୍ଷ୍ୟକୁ ନ ଦେଖିଲେ ସୁଦ୍ଧା ଭ୍ରଷ୍ଟ ହେଉନି ଏମାନଙ୍କର ଲକ୍ଷ୍ୟ। ତୀର ସହିତ ତଲୱାର ଚାଳନାରେ ବାରି ହେଉଛି ପ୍ରତିଭା। ମାଲଖମ୍ବ ଉପରେ ବିଭିନ୍ନ ଆସନ ସାଙ୍ଗକୁ କ୍ରୀଡ଼ା ପ୍ରଦର୍ଶନର ଯାଦୁ ଦେଖାଉଛନ୍ତି ବିଦ୍ୟାର୍ଥୀ। ଭାରତୀୟ ମୁନିଋଷିଙ୍କ ମୁଖ ନିଃସୃତ ଜଟିଳ ସଂସ୍କୃତ ଶ୍ଳୋକଗୁଡ଼ିକର ଆବୃତ୍ତି ସାଙ୍ଗକୁ ଧନୁ ଭାଲା ଚାକୁ ତଲୱାର ଭଳି ଅସ୍ତ୍ର ଶିକ୍ଷାର ଝଲକ ଦେଖିବାକୁ ମିଳିଛି ନୂଆପଡ଼ା ହରିପୁର ଜୁନାନୀଠାରେ ଥିବା ଗୁରୁକୁଳ ଆଶ୍ରମର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ। ଗଣବେଶରେ ସଜ୍ଜିତ ଅନ୍ତେବାସୀ ବିଦ୍ୟାର୍ଥୀ ଦୌଡ଼ିରେ ଆରୋହଣ ଅବତରଣ ସହିତ ପ୍ରଦର୍ଶିତ କରୁଛନ୍ତି ଚିତାକର୍ଷକ ଜଟିଳ ଆସନ। ଧନୁର୍ବିଦ୍ୟା ସହିତ ତଲୱାର ଭାଲା କମ୍ପୁ କରାଠା ନାଞ୍ଚାକୁ ବନ୍ଦିଶ ଇତ୍ୟାଦି ବହୁତ ଖେଳର ବହୁତ ବିଦ୍ୟାର ଇନ ଆମକେ ଶିକ୍ଷା ଦିଆହେସି। ଯେହେତୁ ଆମେ ବାହାରେ ଯାଇକରି ବି ଆମର କିଏ ଯଦି ଆମକେ ବାହାରେ କିଏ ଯଦି ଆକ୍ରମଣ କଲା ବେଲେ ଆମର ନିଜର ସୁରକ୍ଷା ସହିତ ଦେଶ ସୁରକ୍ଷା ଲାଗି ବି ଆମେ କରି ଭୋର 4ଟାରୁ ଉଠି ଆମେ ଦିନଚର୍ଯ୍ୟା ସମାପ୍ତ କରି ସବୁବେଳେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଆମେ ଭାଗ ନେଉଛୁ। ନିଜ ଶରୀର ପ୍ରସ୍ତୁତ ସହିତ ଆମେ ଧନୁର୍ବିଦ୍ୟା ଶାସ୍ତ୍ର ବିଦ୍ୟାରେ ଆର୍ଟ୍ସ ବିଦ୍ୟାକୁ ପ୍ରଥମତା ଦେଉଛୁ। ପହଲେ ଜବ ହମ ଘର ମେ ଥେ ତବ ସୁବେ 7 ବଜେ ଉଠତେ ଥେ ଔର କୁଛ ବ୍ୟାୟାମ ଆଦି ନହିଁ କରତେ ଥେ ତୋ ରୋଗୀ ହୋ ଜାତେ ଥେ। ଜବ ସେ ହମ ଗୁରୁକୁଲ ଆଏ ହୈ ତବ ସେ ଉତନା ଜ୍ୟାଦା ରୋଗୀ ନହିଁ ହୋତେ ହୈ। ସଂସ୍କୃତ କ୍ୟା ହୈ କ୍ୟା ନହିଁ କୁଛ ନହିଁ ଜାନତେ ଥେ। ବେଦାଦି ବେଦାଙ୍ଗ ଉପାଙ୍ଗ ୟେ ସବ କ୍ୟା ହୈ ମହାଭାରତ ରାମାୟଣ ୟେ ସବ କ୍ୟା ହୈ ହମକୁ କୁଛ ବି ପତା ନହିଁ ଥା। ଗୁରୁକୁଲ ଆକେ ଗୁରୁଜୀ ଆଚାର୍ଯ୍ୟ ଲୋକଙ୍କ କୃପା ସେ ଆମେ ୟେ ସବ କୁଛ ଜ୍ଞାନ ମିଲା। ଚାଲିଛି ଗୁରୁକୁଳ ଆଶ୍ରମର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ। ଉତ୍ସାହ ଦେବା ପାଇଁ ଉପସ୍ଥିତ ଅଛନ୍ତି ଅତିଥି। ପୁରଭାଗରେ ଗୈରିକ ଧ୍ୱଜା ସହ ଜାତୀୟ ପତାକା ସହିତ ପରିକ୍ରମା କରୁଛି ଏକ ପଟୁଆର। ତେଣେ ମଞ୍ଚ ଉପରକୁ ଅତିଥିମାନଙ୍କୁ ପାଛୋଟି ନେଉଛନ୍ତି ବ୍ରହ୍ମଚାରୀ। ସଭା ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଭାରତୀୟ ଧର୍ମ ଦର୍ଶନ ଓ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳୁଛି। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶ୍ରମର 135 ଜଣ ଅନ୍ତେବାସୀଙ୍କ ସମେତ ଉପସ୍ଥିତ ଅଛନ୍ତି ହଜାରେରୁ ଅଧିକ ଶୁଭାକାଂକ୍ଷୀ ଓ ଅଧିବାସୀ। ଅତିଥି ଓ ଅଭିଭାବକଙ୍କ ସମ୍ମୁଖରେ ବିଦ୍ୟାର୍ଥୀମାନେ ନିଜର ପ୍ରତିଭା ପ୍ରଦର୍ଶିତ କରିବା ପରେ ଏଭଳି ଶିକ୍ଷା ସମାଜରେ ସୁରକ୍ଷା ସହିତ ଶାନ୍ତି ଓ ସଂସ୍କାରର ବାର୍ତ୍ତାବହ ହେବ ବୋଲି କହିଛନ୍ତି ଅତିଥି। 14ତମ ବାର୍ଷିକ ଉତ୍ସବ ଅବସରରେ ଏଠିକାର ଯେଉଁ ଛୋଟ ଛୋଟ ବ୍ରହ୍ମଚାରୀମାନଙ୍କ ଦ୍ୱାରା ପ୍ରାଚୀନ ଗୁରୁକୁଳୀୟ ପରମ୍ପରାରେ ବିଭିନ୍ନ ପ୍ରକାର ଯେଉଁ ବ୍ୟାୟାମ ଆସନ ପ୍ରଦର୍ଶନ ଆପଣଙ୍କର ଯୁଦ୍ଧ ବିଦ୍ୟା ବିଭିନ୍ନ ପ୍ରକାର ଅସ୍ତ୍ରଚାଳନା ଗଦା ଚାଳନା ଲାଠି ଚାଳନା ଜିମ୍ନାଷ୍ଟିକ ଏସବୁ କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ଅଭିଭୂତ। ଆଜି ଓଡ଼ିଶାର ବା ଓଡ଼ିଶା ବାହାରର ଛାତ୍ର ସମାଜ ଯଦି ଆତ୍ମସୁରକ୍ଷା ପାଇଁ ଏ ଚାକୁ ଏ ଭାଲା ଇଏ କରାଟେ ସବୁ ଶିକ୍ଷା ଯାହା ଗୁରୁକୁଳରେ ଦିଆଯାଏ ସେ ପ୍ରଶିକ୍ଷଣ ସମସ୍ତେ ପାଇଯାଆନ୍ତେ ତ ଆତତାୟୀଙ୍କର ଦ୍ୱାରା ଏମାନେ ସୁରକ୍ଷିତ ହୁଅନ୍ତେ ନିଜର ସୁରକ୍ଷା ନିଜେ କରିପାରିଥାନ୍ତେ। ଦେଶ ଓ ନିଜର ସୁରକ୍ଷା ପାଇଁ ଏଭଳି ଶିକ୍ଷା ପିତାମାତାଙ୍କ ସ୍ୱପ୍ନ ସହିତ ଅନ୍ତେବାସୀଙ୍କୁ ସଂସ୍କାରୀ ଓ ସାମର୍ଥ୍ୟବାନ କରାଇଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।